ନମସ୍କାର, ସୁବ୍ରତାସ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ କ୍ରିସ୍ପି ପନିର ଷ୍ଟିକ୍ ବନେଇବା, ଯେଉଁଟାକି ବର୍ଷା ପାଗକୁ ଗରମା ଗରମ ଟମାଟୋ ସସ୍ କିମ୍ବା ଚିଲି ସସ୍ ସହିତ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ଉପରୁ କ୍ରିସ୍ପି ଆଉ ଭିତରୁ ପନିର ପୁରା ସଫ୍ଟ ଥିବ, ତ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ତ ଏଇ ପ୍ରୋସେସ୍ରେ ଆପଣମାନେ ଥରେ ଏଇ କ୍ରିସ୍ପି ପନିର ଷ୍ଟିକ୍କୁ ବନାନ୍ତୁ, ଦେଖିବେ ସମସ୍ତେ ଆକୁ ବହୁତ ପସନ୍ଦ କରିବେ। ଯେଉଁମାନେ ପନିର ଖାଇବାକୁ ପସନ୍ଦ ବି କରୁନଥିବେ ସେମାନେ ମଧ୍ୟ ଆକୁ ଖାଇବେ। ଯଦି ମୋ ରେସିପି ଗୁଡ଼ିକ ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗୁଥାଏ ତେବେ ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ, ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ଏମିତିଆ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ଛୋଟ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଦେଖିନେବା। ଏଠି ମୁଁ 200 ଗ୍ରାମର ପନିରକୁ ଦେଖନ୍ତୁ ବଡ଼ ବଡ଼ ସାଇଜ୍ରେ ସ୍କୋୟାର ସେପ୍ରେ କାଟି ନେଇଛି। ଆପଣ ଆପଣଙ୍କ ପସନ୍ଦ ହିସାବରେ କାଟିପାରିବେ, ଆଉ ଯଦି ପନିରକୁ ଫ୍ରିଜ୍ରେ ରଖିକି ୟୁଜ୍ କରୁଥିବେ ତାକୁ ଅଧଘଣ୍ଟା ପୂର୍ବରୁ ଫ୍ରିଜ୍ରୁ ବାହାର କରିନେବେ। ଆଉ ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର କ୍ୟାପ୍ସିକମ୍କୁ ମଧ୍ୟ ସ୍କୋୟାର ସେପ୍ରେ କାଟି ନେଇଛି। ଏବେ ଏଇଠି ଦେଖନ୍ତୁ ମୁଁ ସ୍କିୱର୍ସ ନେଇଯାଇଛି, ତ ଏଇ ସ୍କିୱର୍ସରେ ହିଁ ଆମେ ପନିର ଷ୍ଟିକ୍ଟା ବନେଇବା। ତ ଏଥିରୁ ମୁଁ 4-5ଟା ବାହାରକୁ ବାହାର କରିଦେଉଛି। ତ ଏଥିରେ ଆମେ କ୍ୟାପ୍ସିକମ୍ ପନିର ଆଉ ପିଆଜକୁ ଦେଖନ୍ତୁ କେମିତି ମୁଁ ପୁରଉଛି, ସେଇଭଳିଆ ହିଁ ଆପଣ ପୁରେଇବେ। ତ ଫାର୍ଷ୍ଟ ଏଇଠି ମୁଁ କ୍ୟାପ୍ସିକମ୍ ଦେଉଛି, ତ ଦେଖିପାରୁଥିବେ ଏଇଠି। ତାପରେ ଏଥିରେ ମୁଁ ପନିରର ଗୋଟେ ପିସ୍ ଦେଇଦେଉଛି, ଆଉ ତାପରେ ପିଆଜ। ତ ଏଇଭଳିଆ ମୁଁ ଏଇଠି ଦେଉଛି, ଆପଣଙ୍କୁ ଯେମିତି ପସନ୍ଦ ଆପଣ ସେମିତି ଦେଇପାରିବେ। ଆପଣଙ୍କ ପାଖରେ ଯଦି 8 ଛୋଟ ସ୍କିୱର୍ସ ଥିବ ଆପଣ ସେଥିରେ ବି ଆକୁ ବନେଇ ପାରିବେ। ତ ସେମ୍ ପ୍ରୋସେସ୍ରେ ଆମେ ସବୁକୁ ବନେଇକି ରେଡ଼ି କରିନେବା। ତ ଏଇଠି ଗୋଟେ ରେଡ଼ି ହୋଇଯାଇଛି, ମୁଁ ଆପଣଙ୍କୁ ଆଉ ଗୋଟେ ମଧ୍ୟ ବନେଇକି ଦେଖାଇ ଦେଉଛି ଆପଣ କେମିତି କରିବେ। ତ ଫାର୍ଷ୍ଟ ଦେଖନ୍ତୁ ଏଇଠି କ୍ୟାପ୍ସିକମ୍, ତାପରେ ପିଆଜକୁ ଦେଇଦେଉଛି, ଆଉ ତାପରେ ପନିର। ତ ଏଇଭଳିଆ ଆପଣ ଦେଖନ୍ତୁ ବନେଇ ନେବେ। ତ ସେମ୍ ପ୍ରୋସେସ୍ରେ ଏଇଠି ମୁଁ ସବୁକୁ ବନେଇ ନେଇଛି, ଏହାକୁ ଏବେ ଆମେ ସାଇଡ଼୍ କରିନେବା ଆଉ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଗୋଟେ ଆମେ ମଇଦା ଆଉ କର୍ଣ୍ଣଫ୍ଲୋର୍ର ବ୍ୟାଟର୍ ବନେଇ ନେବା, ସେଥିପାଇଁ ମୁଁ 3 ବଡ଼ ଚାମଚ ମଇଦା ଆଉ 3 ବଡ଼ ଚାମଚ କର୍ଣ୍ଣଫ୍ଲୋର୍ ଦେଇଦେଉଛି। ଯେତିକି ଆପଣ ମଇଦା ନେବେ ସେତିକି କର୍ଣ୍ଣଫ୍ଲୋର୍ ଦେବେ। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ତ 1/2 ଟିସ୍ପୁନ୍ ଲୁଣ, ଆଉ 2 ପିଞ୍ଚ ଦେଇଦେଉଛି ରାଗବାଲା ଲଙ୍କା ଗୁଣ୍ଡ, ଆଉ ଗୋଟେ ଛୋଟ ଚାମଚ ଦେଇଦେଉଛି କାଶ୍ମୀରୀ ଲଙ୍କା ଗୁଣ୍ଡ, ଯେଉଁଟାକି ବେଶୀ ରାଗ ନଥାଏ କିନ୍ତୁ ଭଲ କଲର୍ ଦେଇଥାଏ। ଆଉ ଏଥିରେ 1 ବଡ଼ ଚାମଚ ଅଦା ରସୁଣର ଛେଚା ଦେଇକି ସବୁକୁ ଆମେ ପାଣି ଦେଇକି ମିକ୍ସ କରିବା। ତ ଆବଶ୍ୟକ ଅନୁସାରେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ବହଳିଆ ବ୍ୟାଟର୍ ବନେଇବା। ତ ଏଠି ଦେଖିପାରୁଥିବେ ଆପଣ ବ୍ୟାଟର୍ର କନ୍ସିଷ୍ଟେନ୍ସି କେତିକିରେ ଅଛି। ଏବେ ଏହାକୁ ସାଇଡ଼୍ କରିନେବା, ଆଉ ଏଇଠି ଦେଖନ୍ତୁ ମୁଁ 4 ସ୍ଲାଇସ୍ ହ୍ୱାଇଟ୍ ବ୍ରେଡ଼୍ ନେଇଯାଇଛି। ଆ ଜାଗାରେ ଆପଣ ବ୍ରାଉନ୍ ବ୍ରେଡ଼୍ ମଧ୍ୟ ନେଇପାରିବେ, ତ ଏଥିରୁ ବ୍ରେଡ଼୍ କ୍ରମ୍ସ ବନେଇବା। ତ ବ୍ରେଡ଼୍କୁ ମୁଁ ଛୋଟ ଛୋଟ କରି ହାତରେ ଦେଖନ୍ତୁ ଖଣ୍ଡ କରି ନେଉଛି, ଏବେ ଆକୁ ଆମେ ଗ୍ରାଇଣ୍ଡ କରିନେବା। ତ ଏମିତି ହିଁ ନର୍ମାଲ୍ ବ୍ରେଡ଼୍କୁ ଆପଣ ଗ୍ରାଇଣ୍ଡ କରିନେବେ। ତ ଏଇଠି ଆମର ବ୍ରେଡ଼୍ କ୍ରମ୍ସ ରେଡ଼ି ହୋଇଗଲା, ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଷ୍ଟିକ୍ରେ ଯେଉଁ ଆମେ ପନିର କ୍ୟାପ୍ସିକମ୍ ଆଉ ପିଆଜକୁ ପୁରେଇକି ରଖିଥିଲେ ତାକୁ ପ୍ରଥମେ ବ୍ୟାଟର୍ରେ ଡିପ୍ କରିବା। ତ ଦେଖିପାରୁଥିବେ ଏଇଠି ମୁଁ କେମିତି କରୁଛି, ଆପଣ ଏଇଭଳିଆ କରିବେ। ଆଉ ଏଇ ଯେଉଁ ବ୍ୟାଟର୍ଟା ବନେଇଛନ୍ତି ତା'ର ଲୁଣଟା ଟିକିଏ ଅଧିକ ରଖିବେ, କାହିଁକିନା ପନିର କ୍ୟାପ୍ସିକମ୍ ପିଆଜ କେଉଁଥିରେ ଆମେ ଲୁଣ ଦେଇନାହାନ୍ତି, ମାନେ ହାଲକା ଅଧିକ ରଖିବେ, ବେଶୀ ବି ଅଧିକ ରଖିବେନି। ତ ସେ ବ୍ୟାଟର୍ରେ ଏମିତି ତାକୁ ଡିପ୍ କରିସାରିବା ପରେ ବ୍ରେଡ଼୍ କ୍ରମ୍ସରେ ଏମିତି କୋଟ୍ କରିନେବା। ତ ଦେଖିପାରୁଥିବେ ଏଇଠି ମୁଁ କେମିତି କରୁଛି, ଆପଣ ଏମିତି ହିଁ କରିନେବେ ଆଉ ଏକ୍ସଟ୍ରା ବ୍ରେଡ଼୍ କ୍ରମ୍ସକୁ ବାହାର କରିନେବେ। ତ ଏଇଠି ଗୋଟେ ରେଡ଼ି ହୋଇଗଲା, ସେମ୍ ପ୍ରୋସେସ୍ରେ ଏଇଠି ମୁଁ ଆପଣଙ୍କୁ ଆଉ ଗୋଟେ ମଧ୍ୟ ବନେଇକି ଦେଖାଇ ଦେଉଛି। ବ୍ୟାଟର୍କୁ 8 ଆଉ ବେଶୀ ପତଳା କରିବେନି, ନହେଲେ ପନିରରେ ବିଲକୁଲ ବି ବ୍ୟାଟର୍ ଲାଗିବନି। ତ ସେମ୍ ପ୍ରୋସେସ୍ରେ ଏଇଠି ଦେଖନ୍ତୁ ମୁଁ ସବୁଯାକ ବନେଇ ନେଇଛି, ବନେଇ ସାରିବା ପରେ ଆକୁ ଆମେ ସାଙ୍ଗେ ସାଙ୍ଗେ ୟୁଜ୍ କରିବାନି, କିଛି ସମୟ ଆକୁ ଫ୍ରିଜ୍ ଭିତରେ ରଖିଦେବା। ତ 15-20 ମିନିଟ୍ ପାଇଁ ମୁଁ ରଖିଦେଉଛି। ତ ଏଇଠି ଦେଖନ୍ତୁ ଫ୍ରାଏ କରିବା ପାଇଁ ରିଫାଇନ୍ ତେଲକୁ ମୁଁ ଗରମ କରିନେଇଛି,
આ ફ્રીજ ભીતર બહાર કરીને આસી આપણ એમતી બનૈકિ ગોટે એરટાઇટ કન્ટેનર ફ્રીજ ભીતરે તીન ચારિ દિન પર્યંત રખીપારે આતેબેળે ઈચ્છા ફ્રાય કરીકી ખાઇપારે આદિ ફ્રીજર ભીતરે રખુચ્ચ આઉટિકે અધિક દિન રખીપારે મને ગોટે વીક પર્યંત રખીપારે તો તેલ ભલસે ગરમ હેલા પરે સેથરે આમે પનીર સ્ટિક કુ દેદબા આકુ એપટ સેપટ કરીકિ મીડિયમ ફ્લેમ્રે ફ્રાય કરવા તો બેસી ટાઈમ લાગબની એટા ફ્રાય હવાપી તીન ચારિ મિનિટ ભીતરે ફ્રાય હોઈજ તો બેસી હાઈ ફ્લેમ્રે ફ્રાય કરેનિ મીડિયમ ફ્લેમ્રે હિ એપટ સેપટ કરીકિ ફ્રાય કરે તો પાખાપાખિ ચારિ મિનિટ ફ્રાય કરવા પરે એઠી આમર પનીર સ્ટિક પૂરા રેડી હોઈ તો તાકુ તેલરુ છાણીકી મુ ગરમા ગરમ સર્વ કરુચી તો યા ઉપરે આપણ ટીકે ચાટ મસલા નહલે બ્લાક સોલ્ટ એમતી છીંચીકી સર્વ કરીબે જાદ્વારા ખાઇબાપાઈ આહુરે ટેસ્ટી લાગે ચાટ મસલા નહલે બ્લાક સોલ્ટ એમતી સ્પ્રિંકલ કરીસારવા પરે આપણ આકુ ગરમા ગરમ ટમાટો સસ કિંબા ચિલી સસ સહિત સર્વ કરીબે થંડા હોઈગલે આપણ આઉ સે ટેસ્ટ આર પાઇબેનિ થંડા હોઈગલે બિલકુલ બી આપણકુ ભલ લાગેબનિ ગરમ ગરમ સર્વ કરીબે પનીર પૂરા સોફ્ટ થિબો બહારુ ક્રિસ્પી ભીતરુ સોફ્ટ ખાઇબાપાઈ બહુત ટેસ્ટી લાગિબો તો એઠી તો મુ આકુ ટમાટો સસ આઉ ચિલ્લી સસ સહિત સર્વ કરુચી આપણ થરે બનૈકી આકુ એન્જય કરંતુ આઉ આપણકર એક્સપિરિયન્સ કમેન્ટ માધ્યમરે જણાંતુ તો પુણી દેખા હેબા ગોટિએ નૂઆ ભિડિઓરે થેન્ક યુ।